আখি বুঝি দে কিয়ে বা দেখিছি কেমিতি দিশাই জন্ম মন নাহি যার সে কাহু বুঝিব আউ জনকর নিজর মনকু নিজে বুঝেইব সবুঠু কঠিন কাম হরিয় বুঝে মন হরিয় বুঝে মন হরি বুঝে মন ভারি বুঝে মন ইয়া চক্করে মু নিহাতি দরকারি জিনিসটা ভুলে যাইনি তো ম্যাগি গলা ভেজ নুডলস গলা মা বাপা গোটে কাজু নিয়ে যা পনির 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 হ্যাঁ লিস্টরে কেতটা লেখা হয়েছে লিস্টে তো দুইটা লেখা হয়েছে কোন ঘরিয়া নবা ঘর ম্যাডাম সে পনির রখুন সে পনির মু নেবি জিনিস বিক্রি পাই আছে জি আগ নেলা সেটা হচ্ছে তাঙ্কর এ ম্যাডাম আগ রখুন সেটা কাই মু তো কথা রে পনির রখুন তো আগ মু রখিবি আ গোটে পয়সালা পরে যাই কি আপন গোটে নেবে প্লিজ রখুন রখুন ও ফুটে লোক ডবল সারপ্রাইজ ডে ফার্স্ট ঘরক গ্যাস আসিলা সেকেন্ড গ্যাস ইনাগুরেশন ল আইডিয়াটা মোর তো ম্যারেজ পরটু ডেলি এমতি সারপ্রাইজ হউচি আরে বাবা অ্যাকচুয়ালি মু দেখিলি নেবর্স মানকু ঘরক ডাকিবার ই গটে বড়িয়া স্কোপ থিলা তেনকে জৌ বাহানা রহু পছে এটা সিটি না জঙ্গল ছি ঠিক কেহি বি গোটে মানুষ নাহি সব গুড়া পশু কোন ইজি তুমি কা কথা কইছ আরে শপিং মলে গোটে ঝিও দেখলি অদ্ভুত ঝিও কা সার কি বিহেভ করা যায় সেটি কমন সেন্স নাই তার কোন এলা কি এসে সে আরে গোটে ঝিও তাকু চিননি মু পার্কিং কলা বেলঠু সে ঝিও মো সাথে ঝগড়া করে চলছে এ শপিং ট্রলিটা মু রখিছি আরে শপিং ট্রলিটা মু গোটে আনি রখিলা বেলকু সে কেতে আসি নেই সালানি সে তো গোটে পনির প্যাকেট মু ধরলি সে আসি ঝাপ মারি গেলা সি বি নেই পালানি কি মতে বি নেওয়া গুতেলানি বিগ সিটি শিট নেরো মাইন্ড জনে কি এমতি কলা বলি তুমি সমস্ত কেমতি কাই ভাবুছ বড় শহর সবু ঝিও ছোট নুহন্তি তোম অফিস স্টাফ শীতল সি বি এই সিটির তুমি কাহাকু কাহা সাথে তুলনা করছ কাই রাণী কাই চন্দ্রকাণী বাবা বাবা কোন সে ছাড়লে মা আপন হেলি না
ତମ ହଜବେଣ୍ଡ ଆଇ ଭିତରେ ସାୟର ହେଇଗଲେଣି। ଆପଣମାନେ ମୋ କଥାରେ ହସୁଛନ୍ତି ସିନା, ବଟ୍ ଦାଟ୍ ଗର୍ଲ ଇଜ୍ ହରିବଲ। ଆରେ ବାବା, ଝିଅଟା ସାଙ୍ଗରେ ଝଗଡ଼ା ହେଇଛି ତ, ପୁଅଟା ସାଙ୍ଗରେ ନୁହେଁ ନା। ବେଳେ ବେଳେ ଏଇ କଳି ଝଗଡ଼ାରୁ ହିଁ ପ୍ରିନ୍ସିପ ହେଇଯାଏ। କହିଲୁ, ଲଭ୍ ଆଣ୍ଡ ହେଟ୍ ରିଲେସନ୍ସିପ୍, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ହେଇଥିବ ନିଶ୍ଚୟ। ନୋ ୱେ, ବୋରିଂ। ଡିଅର, କାଲି ରାତିରୁ ମୁଁ ଗୋଟେ ନୋଭେଲ ଲେଖିବା ଆରମ୍ଭ କରିଛି। ଟାଇଟଲ୍ କ'ଣ ଦେଇ ଜାଣିଛୁ? ଆଇ ଲଭ୍ ୟୁ ଟିଲ୍ ଆଇ ଗେଟ୍ ଆନଦର। ଆଜିକାଲି ନୂଆ କନସେପ୍ଟରେ ଇଣ୍ଡୋ ଆମେରିକାନ ମାନେ ନୋଭେଲ ଲେଖୁଛନ୍ତି। ଦେ ଫିଲ୍ ଦି ମଡର୍ନ ଡେ ଲାଇଫ୍। ପ୍ରବ୍ଲି ୟୁ ଆର୍ ରାଇଟ୍, ବଟ୍ ଆଇ ଥିଙ୍କ୍ ସେମାନେ ସମସ୍ତେ ନା ଅପରୁଟେଡ୍। ଇଣ୍ଡିଆନ ହେଇକି ବି ସେମାନେ ପୁରା ନ୍ୟୁୟର୍କର ବେଡ୍ରୁମ୍ରେ ପାସ୍ ଯାଉଛନ୍ତି। ହଁ, ତୁ ଠିକ୍ କହିଛୁ। ଆମେ ଯେତେ ଏଜୁକେଟେଡ୍ ହେଲେ ବି, ଆଜି ଯେତେ ମଡର୍ନ ହେଲେ ବି, ଆମର ଲାଇଫ୍ଟା, ଆଇ ମିନ୍ ଇଣ୍ଡିଆନ ଲାଇଫ୍, ମାନେ ୱାନ୍ ୱାଇଫ୍ ୱାନ୍ ହଜବେଣ୍ଡ ଇଜ୍ ଗୋଇଙ୍ଗ ଟୁ ହୋଲ୍ ଲାଇଫ୍। ଆଚ୍ଛା, ତୁ କେବେ ମ୍ୟାରେଜ୍ କରିବୁ ବୋଲି ପ୍ଲାନ୍ କରୁଛୁ? ମ୍ୟାରେଜ୍ କାଇଁ, ମୋତେ ବୋଉ ବିଷୟରେ ଦେଖିବାକୁ ଇଚ୍ଛା ହେଉଛି କି? ଆଚ୍ଛା ଡାଡ୍, ଦେଖିଲା ମୁଁ ବୋଉ ହେଲେ ଦୋଷୀ ନା? ଆଚ୍ଛା ବାବା, ମୁଁ ଥଟା କରୁନି। ଓକେ, ଆଇ ଆମ୍ ସରି ଡ୍ୟାଡ୍। ମ୍ୟାରେଜ୍ ପାଇଁ ସେମିତି ପ୍ଲାନ୍ ତ କିଛି ନାହିଁ, ଦରକାର ପଡ଼ିଲେ କେବେ ବି ହେବନି, ଆଉ ଯଦି ଦରକାର ପଡ଼େ ଇମିଡ଼ିଏଟ୍ଲି କେବେ ବି ହେଇପାରେ। ଏନି ମୋମେଣ୍ଟ ତୋର କିଏ ବୟଫ୍ରେଣ୍ଡ ଅଛନ୍ତି? ବୟଫ୍ରେଣ୍ଡ ନୋ, ନଟ୍ ଏଟ୍ ଅଲ୍। ମୁଁ ତୁମକୁ ସବୁବେଳେ କହିଛି ନା, ମୋର ବହୁତ ସାଙ୍ଗ ଅଛନ୍ତି, କିନ୍ତୁ ନୋ ବୟଫ୍ରେଣ୍ଡ। ଫ୍ରେଣ୍ଡ ଫ୍ରେଣ୍ଡ ଜାଗାରେ ତାଙ୍କ ସହିତ ଆଫେୟାର ଅଫେୟାର କରେ ମୁଁ ଜମା ବିଶ୍ୱାସ କରିନି। ଦିନ ଥିଲା ପୁଅମାନେ ତୋ ପଛରେ ଲମ୍ବା ଲାଇନ୍ ଲଗାଉଥିଲେ, ମୁଁ ତ ଭାବୁଥିଲି କ'ଣ, ମୁଁ ତ ଡରି ଯାଇଥିଲି ଯେ ତୋର ଏର୍ଲି ମ୍ୟାରେଜ୍ ହେଇଯିବ ବୋଲି। କିନ୍ତୁ ବିକ୍ରାନ୍ତ ପରେ ୟୁ ହାଭ୍ ମେଣ୍ଟେନ୍ ୟୋର୍ ସିରିୟସ୍ନେସ୍ ଲାଇଫ୍। ବିକ୍ରାନ୍ତ କେମିତି ଅଛି ଡାଡି? ଭଲ ଅଛି। ଏଇ ବେଳେବେଳେ ଦେଖାହେଲେ ସେ ତୋ ବିଷୟରେ ପଚାରେ। ତୁ ମାମି ଥିଲେ ହୁଏତ ଆଜି ଯାଏଁ ତତେ ମ୍ୟାରେଜ୍ ନଦେଇ ଚୁପଚାପ ହେଇକି ରହିନଥାନ୍ତା। ମୁଁ ହୁଏତ ନାତି ନାତୁଣୀ ସେଦିନ ବି ଆସିବ, ନିଶ୍ଚୟ ଆସିବ। ହେଲେ ଡାଡ୍, ମୁଁ ଏପର୍ଯ୍ୟନ୍ତ ମୋ ମନ ପସନ୍ଦର ମଣିଷଟିଏ ପାଇନି। ବଟ୍ ଆଇ ଫିଲ୍ ତୋର କିଛି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଏଇ କିଛି ଗୋଟେ ରାଇଟ୍ ପର୍ସନ୍ ସାଙ୍ଗରେ ତୋର ଜଲ୍ଦି ଭେଟ ହେଇଯାଇପାରେ। ଆରେ ଡାଡି, ମନେ ପଡ଼ିଗଲା। ୱାଟ୍? ଆରେ ସେଇ ଯେଉଁ ଲଭ୍ ଆଣ୍ଡ ହେଟ୍ ଏପିସୋଡ୍ ମୁଁ ଆସିଲାକୁ କହୁଥିଲି ନା। ୟୁ ନୋ ଡାଡ୍, ଆଜି ମଲ୍ରେ ଗୋଟେ ହରିବଲ୍ ଲୋକ ସହିତ ଏନ୍କାଉଣ୍ଟର୍ ହେଲା। ୟୁ ନୋ, ଏତେ ଅସଭ୍ୟ ଓ ଇଡିଏଟ୍ ମୋ ଲାଇଫ୍ରେ ମୁଁ ଦେଖିନି। ଜାଣିଶୁଣି ମୋତେ ଡିଷ୍ଟର୍ବ କରିଥିଲା, ସପିଂରୁ ନେଇ ମାର୍କେଟିଂ ପର୍ଯ୍ୟନ୍ତ ଖାଲି ମୋତେ ଫଲୋ କଲା। ଏମିତି ବିହେଭ୍ କରୁଥିଲା ଯେମିତି ଆଗରୁ କେବେ ଲାଇଫ୍ରେ ଝିଅ ଦେଖିନି। ଡିସ୍ଗଷ୍ଟିଂ ସତରେ, ତାକୁ ଦେଖିଲା ପରେ ନା ମୋତେ କୌଣସି ପୁଅ ସହିତ କଥା ହେବାକୁ ବି ଇଚ୍ଛା ହେଉନି। ହୁଏତ ସେ ଲୋକଟା ଖରାପ ହେଇନଥାଏ ପାରେ। ନୋ ୱେ, ସେ କେବେ ବି ଭଲ ହେଇନଥିବ।
ଏବେ କିଛି ଦିନ ତଳେ ଆମ ଅଫିସକୁ ଯେ ନୂଆ ଷ୍ଟାଫ୍ ଆସିଛି ନା, ସେ ବି ତ ଗୋଟେ ଛୋଟ ଟାଉନ୍ରୁ ଆସିଛି। ତ ଦେଖ ସେ କେତେ ଭଲ କେତେ ଭଦ୍ର ଜଣାପଡ଼ୁଛି। ସେଇ ଲୋକଟା ରାସ୍କଲ୍, ଇଡିଏଟ୍। ବନ୍ଧୁତା ପୁଣି ଏମିତି ଝିଅ ସାଙ୍ଗରେ, ଆପଣ ସେ ଝିଅକୁ ଦେଖିନାହାନ୍ତି କି ତା ଆଟିଟ୍ୟୁଡ଼ ବିଷୟରେ ଜାଣିବି ନାହାନ୍ତି, ସେଥିପାଇଁ କଥାଟା ଆପଣଙ୍କୁ ହାଲକା ଲାଗୁଛି। ମତେ ଲାଗୁଛି ତା ବିହେଭିଅର ଯେମିତି ବାହାର ଲୋକ କ'ଣ, ଘର ଲୋକ ବି ଠିକ୍ଠାକ୍ କଥାବାର୍ତ୍ତା କରୁନଥିବେ। ତାହେଲେ ଛାଡ଼ିଲ ମମେ, ଭଲ ଦିନେ ଶୁଣାଇ ଦେଲଣି। ଆରେ ମୁଁ କ'ଣ ତାକୁ ଛାଡ଼ିଛି, ଭଲ କିନା ଶୁଣେଇଛି। ହେଲେ କ'ଣ ହବ, କ୍ୟାଣ୍ଡେଲକୁ ଫୁଙ୍କିଲେ ଲିଭିଯିବ, କିନ୍ତୁ ପେ ଗାଳିକୁ ଫୁଙ୍କିଲେ ପେ ପେ ହେଇକିରି ବାଜିବ। ଝିଅଟାର କଥାବାର୍ତ୍ତାରେ ଟିକେ ବି ବାଡ଼ ବତା ନାହିଁ, ତା ଭିତରେ ଟିକେ ବି ସଙ୍କୋଚ ନାହିଁ କି ଶାଳୀନତା ବି ନାହିଁ। ଆରେ ବାବା, ସିଏ ସେମିତି କଲା ବୋଲି ସିନା ଆପଣ ତା କଥା ଭାବୁଛନ୍ତି? ଆପଣ ତା କଥା ଭାବୁନାହାନ୍ତି? ସିଏ ଯାଇକି ତା ଘରେ ପହଞ୍ଚିବଣି, କିନ୍ତୁ ଆପଣ ତାକୁ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ଏମିତି ହୁଏ, ମୋର ଆଉ ଆଦିଲଙ୍କର ସମ୍ପର୍କ କେମିତି ଷ୍ଟାର୍ଟ ହେଲା ଜାଣିଛନ୍ତି? ଏଇ ଝଗଡ଼ାରୁ। ଏ ଥରେ କ'ଣ ହେଲା ନା, ତମେ ସେଇ କଥା ଆଜି ପର୍ଯ୍ୟନ୍ତ ମନେ ରଖିଛ? କେମିତି ଭୁଲିବି ଯେ, ତମେ ବ୍ୟସ୍ତ ହୁଅନି, ମୁଁ ତମ ଏଗେନ୍ଷ୍ଟ କିଛି କହୁନି। ମୁଁ ଶୁଣିବି କୁହ କ'ଣ ହେଇଥିଲା। ଆରେ ଥରେ ମାନେ ମୋ ମ୍ୟାରେଜ୍ ପୂର୍ବର କଥା, ମୁଁ ହ୍ରିତିକ ରୋଶନ ଗୋଟେ ଫିଲ୍ମ ଦେଖିବାକୁ ହଲ୍କୁ ଯାଇଥିଲି, କହ ନା ପ୍ୟାରେ। ମୋ ପଛରେ ଦଳେ ଟୋକା ବସିଥାନ୍ତି, ସେ ଟୋକା ଗୁଡାକ ଅବଶ୍ୟ ଏବେ ବୁଢା ହେଇଗଲେଣି ଯେ, କିନ୍ତୁ ସେମାନେ ଏତେ ବଦମାସ ବୋଲି ମୋ ଜମା ଧାରଣା ନଥିଲା। ରୋମାଣ୍ଟିକ ସିନ୍ ଆସିଲା ମାତ୍ରେ ଏମିତି ହୋ ହାଲା କରୁଥିଲେ ଆଉ ଚିଠି ମାରୁଥିଲେ ଯେ ମତେ ଏତେ ରାଗ ଲାଗିଲା ଯେ ମୁଁ ପାଟିକୁ ଯାହା ଆସିଲା ମୁଁ ତାଙ୍କୁ ଶୁଣେଇଦେଲି। ତାପରେ ଏକଦମ ଚୁପ୍। ଭଦ୍ର ପିଲା ଗୁଡା, କେମିତି ଭଦ୍ର ପିଲା, ତମେ ଶୁଣିବନି। ମୁଁ ଇଣ୍ଟରଭାଲରେ ବାହାରକୁ ବାହାରିଲି, ମତେ ଲାଗିଲା ଚୁଟିରେ ଗୋଟେ କଣ ଲାଗିଛି। ଆରେ ଦେଖିଲା ବେଳକୁ ଚୁଇଁଗମ, ମତେ ଏମିତି ରୋଗ ଲଗିଲା ଯେ ସେ ଲୋପଟୋପ ଦେଖନ୍ତି କି ତାକୁ କଞ୍ଚା ଚୋବେଇ ଯାଆନ୍ତି। ଏକଥା ଭାବିକି ଯାଇକି ମୁଁ ସିଟ୍ରେ ବସିଗଲି, ପଛକୁ ବୁଲିକି ଦେଖିଲା ବେଳକୁ ଆଦିଲ। ଆଦିଲକୁ ମୁଁ ସେତେବେଳେ ଚିହ୍ନି ନଥାଏ। ଦେଲା ଭଲ କି ବୁଲେଇକି, ଆଜି ପର୍ଯ୍ୟନ୍ତ ଗାଲରେ ଦରଜ ଅଛି। ମୁଁ କିନ୍ତୁ ତାକୁ କିଛି କହିଲିନି, ଯେତେ ହେଲେ ବି ଆମେ ହେଉଛୁ ଭଦ୍ର ଲୋକ। ମୁଁ କିଛି ନ କହିବାରୁ ସାମିନା ଭାବିଲା ଯେ ଏଇଟା ବୋଧେ ମୋ କାଣ୍ଡ। ତାପରେ ତ ମନ ଇଚ୍ଛା ବକି ଦେଇଗଲା ଆଉ। ହାଏ ଆଲ୍ଲା, କେତେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଆକ୍ଚୁଆଲି କଥା କ'ଣ କି, ସେ ପାଖରେ ଦୁଇଟା ପିଲା ଠିଆ ହେଇଥିଲେ ଆଉ ସେଇମାନେ ଏସବୁ କରିଥିଲେ ମଜା ଦେଖିବାକୁ। ସେମାନେ ସେଠି ଠିଆ ହେଇକି ହସୁଥାନ୍ତି, ତାପରେ ମୁଁ ସତ କଥାଟା କ'ଣ ଜାଣିଗଲି, ଏତେ ଲାଜ ଲାଗିଲା। ଦେଖିଲା ବେଳକୁ ଆଦିଲ ଚୁପଚାପ ଠିଆ ହେଇ ତାଙ୍କ ଗାଲ ହସୁଥାନ୍ତି। ତାପରେ ମୁଁ ଯେତେ ଚେଷ୍ଟା କଲି ଆଦିଲକୁ ସରି କହିବା ପାଇଁ, ଆଦିଲ କିନ୍ତୁ କିଛି ନ କହି ଚୁପଚାପ ସେଠୁ ଚାଲି ଆସିଲେ। ଭୁଲ ପାଇ, ମୁଁ ସିନା ଚୁପଚାପ ଚାଲି ଆସିଲି, ତମ ହୃଦୟରେ ଯେଉଁ ପ୍ରେମର ମଞ୍ଜିଟା ଛାଡ଼ିଦେଇ ଆସିଥିଲି ସେଇଟା ଏବେ ବିରାଟ ଗଛ, ଆଉ ସେ ଗଛରେ ଫୁଲ ଫୁଟୁଛି ଆଉ ଫୁଲ ଝଡ଼ୁଛି। ସେଇଥିପାଇଁ ପରା ଆଜି ଯାଏ ମତେ ଆଦିଲକୁ ସରି କହିବାକୁ ପଡୁଛି। ଆରେ କଣ ମିଛ ଭାବୁଛ ନା କଣ, ଦେଖୁନ ଏବେ ବି କେମିତି ଆଦିଲ ଚୁପ୍ ଅଛନ୍ତି। ଜଣକୁ ତ ଯାହା ହେଲେ ବି ଚୁପ୍ ରହିବା ପାଇଁ ପଡିବ, ନହେଲେ ସମ୍ପର୍କ ଏତେ ମଧୁର ହବ କେମିତି। ସତରେ ବେଳେ ବେଳେ ଫାଇଟ୍ କରୁ କରୁ ଲଭ୍ ହେଇଯାଏ,
ଆଉ ଶତ୍ରୁତାରୁ ଆରମ୍ଭ ହୁଏ ବନ୍ଧୁତା। शीतल गुड मॉर्निंग डैड। अच्छा डियर आज तो ऑफिस छुट्टी ऑफिस गेटअप रे। अरे डैड ठीक है बैंक जाऊ छी काम अछि तो। अच्छा अच्छा सो वन थिंग जस्ट गिव मी वन कप ऑफ ग्रीन टी। सकाळु 3 कप पी सारणी आउ मिलिबनी अबे अधर नो आई वांट कप ऑफ ग्रीन टी बस। ओके कप ऑफ ग्रीन टी मिली बजे किंतु गोटे शर्त रे व्हाट मु तुम सते चेस खेलबिनी चलिबो। ओके एग्रीड बट व्हाट एग्रीड बट वन कप ऑफ ग्रीन टी। अच्छा हो आनी दोची
शीतल हाय गुड मॉर्निंग भारी अबुझा